ପିଲାମାନେ ଆଜି ଆମେ ପଢିବା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିଟିକୁ। ତ ଟିକେ ଦେଖିନିଅ ବହିଟି, ତୁମର ଯୋଉ ପାଠ୍ୟପୁସ୍ତକ ପରିବେଶ ବିଜ୍ଞାନ, ୟାକୁ ଟିକେ ଦେଖିନିଅ। ଏ ବହିଟିର ଯୋଉ ପ୍ରଥମ ଅଧ୍ୟାୟରେ ଯୋଉ ପାଠଟି ଅଛି ତାକୁ ଆମେ ଆଜି ପଢିବା। ତ ପ୍ରଥମ ଅଧ୍ୟାୟରେ ଯୋଉ ଅଛି ତାର ଯୋଉ ଶୀର୍ଷକ, ତାର ଯୋଉ ପ୍ରସଙ୍ଗଟି ହେଲା ସାମାଜିକ ଶୃଙ୍ଖଳା। ତ ପିଲାମାନେ ତୁମେ ଜାଣିଛ ଆମେ ସମସ୍ତେ ସମାଜରେ ବସବାସ କରୁଛୁ। ମାନବ କହିଲେ ସମାଜରେ ବସତି ସ୍ଥାପନ କରିଥାଏ। ତ ସମାଜରେ ଏକ ନୀତି ନିୟମ ପ୍ରଚଳିତ, ଯୋଉ ନୀତି ନିୟମ ବଳରେ ସମସ୍ତେ ସୁଖ ଶାନ୍ତିରେ ବସବାସ କରନ୍ତି। ତ ସେଇ ସାମାଜିକ ନୀତି ନିୟମର ବ୍ୟତିକ୍ରମ ହେଲେ ସମାଜରେ ବିଶୃଙ୍ଖଳା ଘଟିଥାଏ। ତ ବିଶୃଙ୍ଖଳା କିପରି ହୁଏ, ଏଇ ପ୍ରଥମ ଅଧ୍ୟାୟରୁ ଆମେ ଅଳ୍ପ ବହୁତ ଶିକ୍ଷା କରିବା। ତ ଚାଲ ଆମେ ଏବେ ବହିକୁ ଖୋଲିବା, ଆଉ ୟାର ଯୋଉ ପ୍ରସଙ୍ଗ ଅଛି ସାମାଜିକ ଶୃଙ୍ଖଳା, ତାକୁ ଟିକେ ଧ୍ୟାନ ସହ ପଢି ନେବା। ଗୋଟେ ଛୋଟିଆ ଗପ ମୁଁ କହିବାକୁ ଯାଉଛି। ମୁଁ ଆଶା କରୁଛି ସମସ୍ତେ ଗଳ୍ପ ଶୁଣିବାକୁ ବହୁତ ଆଗ୍ରହ ପ୍ରକାଶ କରିବ। ତେଣୁ ଗପଟି ଟିକେ ସମ୍ୟକରେ ଶୁଣିଯାଅ। ଗାଁ ମଝିରେ ମୋହନ ବାବୁଙ୍କ ଘର। ଗାଁ ମଝିରେ ମୋହନ ବାବୁଙ୍କ ଘର। ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ। ତାଙ୍କର ଦୁଇଟି ସନ୍ତାନ, ଯାହାଙ୍କର ନାମ ହେଲା ମିଟୁ ଓ ମିକି। ମିଟୁ ପଞ୍ଚମ ଶ୍ରେଣୀରେ, ମିକି ସପ୍ତମ ଶ୍ରେଣୀରେ ପଢେ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ। ମୋହନ ବାବୁ ଗୀତ ଶୁଣିବାରେ ଭାରି ସଉକ। ତେଣୁ ସେ ସକାଳୁ ଉଠି ଓ ଅଫିସରୁ ଫେରିଲା ପରେ ଟେପରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ଟେପ ବଜାନ୍ତି, ଖୁବ ଜୋରରେ, ଖୁବ ଉଚ୍ଚ ସ୍ୱରରେ ଟେପ ଗୀତ ଶୁଣନ୍ତି। ନିଜର ପିଲାମାନେ ସେହି ଶବ୍ଦରେ ପାଠ ପଢି ପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ ପଡୋଶୀ ଘରର ପିଲାମାନେ ମଧ୍ୟ ପଢି ପାରନ୍ତି ନାହିଁ। ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି। ପଡିଶା ଘରର ବୁଢୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢି ପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା ମୋହନ ବାବୁଙ୍କ ପିଲାମାନେ ଓ ପଡିଶାର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। ଆଚ୍ଛା କହିଲ ଦେଖି ପିଲେ, ଏଇ ସବୁ ଅସୁବିଧା ହେବାର କାରଣ କଣ? ଟିକେ ଚିନ୍ତା କରିକି ଆମେ ଏହାର ସଠିକ କାରଣ ନିର୍ଣ୍ଣୟ କରିବା। ସମାଜରେ ବିଶୃଙ୍ଖଳା ହେଲେ ଆମେ ଶାନ୍ତିରେ ବସବାସ କରିପାରିବା ନାହିଁ। ଏ ଯୋଉ ମୋହନ ବାବୁଙ୍କ ଘର କଥା, ଗାଁ ମଝିରେ ତାଙ୍କର ଘର, ତାଙ୍କ ଚାରିପଟେ ପଡିଶା ମାନେ ଅଛନ୍ତି। ତ ତାଙ୍କର ଯୋଉ ସୋକ ଉଚ୍ଚ ସ୍ୱରରେ ଗୀତ ଶୁଣିବା, ଯୋଉଥିପାଇଁ ନିଜ ଘର ଲୋକ ନିଜ କାମ ଠିକ ସମୟରେ ଠିକ ଭାବରେ କରିପାରିଲେ ନାହିଁ। ପିଲାମାନେ ପାଠ ପଢି ପାରିଲେ ନାହିଁ। ତାଙ୍କର ବୁଢୀମା ଠିକ ସେ ଶୋଇ ପାରିଲେ ନାହିଁ। ପଡୋଶୀ ଘରର ପିଲାମାନେ ମଧ୍ୟ ଠିକ ସେ ପଢି ପାରିଲେ ନାହିଁ, ଯାହାଦ୍ୱାରା ପରୀକ୍ଷାରେ ଭଲ କରିପାରିଲେ ନାହିଁ। ତ ଏଇଠି ଆମର ଚିନ୍ତା କରିବାର ଅଛି, କେବଳ ଜଣଙ୍କର ଉଚ୍ଚ ସ୍ୱରରେ ଗୀତ ଶୁଣିବାର ଯୋଉ ସଉକ, ଯୋଉ ଅଭ୍ୟାସ, ଯାହାଦ୍ୱାରା ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେବା ସଙ୍ଗେ ସଙ୍ଗେ ପଡୋଶୀ ମାନଙ୍କ ଘରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେଲା। ତେଣୁ ଏହି ପ୍ରକାର ସାମାଜିକ ବିଶୃଙ୍ଖଳାକୁ ଆମେ ପ୍ରଶ୍ରୟ ଦେବା ନାହିଁ। ସାମାଜିକ ଶୃଙ୍ଖଳା ହେଲେ ଯାଇ ଆମେ ସୁଖ ଶାନ୍ତିରେ ରହିପାରିବା, ଉନ୍ନତି କରିପାରିବା, ଆମର କାମ ଠିକ ସମୟରେ ଠିକ ଭାବରେ କରିପାରିବା। ପିଲାମାନେ ପିଲାମାନେ ଆମେ ଗପଟିରୁ ଏକ ମୂଲ୍ୟବାନ କଥା ଶିକ୍ଷା କଲେ। ସେଇଟା କଣ? ସାମାଜିକ ଶୃଙ୍ଖଳା। ତ ସାମାଜିକ ଶୃଙ୍ଖଳା
ବିଶୃଙ୍ଖଳାରେ ପରିଣତ ହେଲା କଣ ପାଇଁ ନା ମୋହନ ବାବୁଙ୍କର ଅଭ୍ୟାସ ପାଇଁ। ତାଙ୍କର ଯୋଉ ମନ୍ଦ ଅଭ୍ୟାସ ଥିଲା ଯୋଉଥିପାଇଁ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେଲା, ପରିବାରର ବିଶୃଙ୍ଖଳା, ପଡୋଶୀ ମାନଙ୍କ ପାଇଁ ମଧ୍ୟ ବିଶୃଙ୍ଖଳାରେ ପରିଣତ ହେଲା। ତ ଏଇଠି ଆମେ ଦେଖିବା ଯେ ଅଭ୍ୟାସ ଆମର ଦି ପ୍ରକାର ଅଛି। କଣ କଣ? ମନ୍ଦ ଅଭ୍ୟାସ ଆଉ ଭଲ ଅଭ୍ୟାସ। ତ ସେଇ ଦୁଇ ଅଭ୍ୟାସକୁ ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା। ତ ପିଲାମାନେ ତୁମେ ବର୍ତ୍ତମାନ କହିବ ଯେ ଭଲ ଅଭ୍ୟାସ କଣ ଆଉ ମନ୍ଦ ଅଭ୍ୟାସ କଣ? ମୁଁ ଅଳ୍ପ କେତୋଟି ଲେଖି ଦଉଛି, କିନ୍ତୁ ତୁମେ ନିଜ ମନରେ ଚିନ୍ତା କରି ବିଶ୍ଳେଷଣ କରି ଭାବି ଆଉ କିଛି ଅଭ୍ୟାସ କଥା ଲେଖିକି ମତେ ଜଣେଇବ। ଭଲ ଅଭ୍ୟାସ କିଛି ଲେଖିବ, ମନ୍ଦ ଅଭ୍ୟାସ କିଛି ଲେଖିବ। ତ ଚାଲ ଆମେ ଦେଖିବା ପ୍ରଥମେ ଭଲ ଅଭ୍ୟାସ ସବୁ କଣ। ଏଇଠି କଳାପଟାକୁ ଟିକେ ଲକ୍ଷ୍ୟ କର। ଏଠି ଭଲ ଅଭ୍ୟାସ ଆଉ ଏପଟେ ମନ୍ଦ ଅଭ୍ୟାସ ଆମେ ଲେଖିବା। ତ ପ୍ରଥମେ ଦେଖିବା ଭଲ ଅଭ୍ୟାସ କଣ ସବୁ ଭଲ ଅଭ୍ୟାସ ଅଛି, କେଉଁ ଗୁଡ଼ିକୁ ଆମେ ଭଲ ଅଭ୍ୟାସ କହିବା। ତ ଭଲ ଅଭ୍ୟାସ ମଧ୍ୟରେ ନିୟମିତ ଠିକ ସମୟରେ ନିତ୍ୟକର୍ମ କରିବା। ଇଏ ଗୋଟେ ଭଲ ଅଭ୍ୟାସ। ଠିକ ସମୟରେ ଆମେ ନିତ୍ୟକର୍ମ କରିବା। ଆଉ କଣ ଭଲ ଅଭ୍ୟାସ ହେଇପାରେ? ଅନ୍ୟର କାମରେ ବାଧା ସୃଷ୍ଟି ହେଲା ଭଳି କୌଣସି କାର୍ଯ୍ୟ କରିବା ନାହିଁ। ଅନ୍ୟର କାମରେ ବାଧା ସୃଷ୍ଟି ହେଲା ଭଳି କୌଣସି କାମ କରିବା ନାହିଁ। ତ ଏ ଦୁଇଟି ହେଲା ଭଲ ଅଭ୍ୟାସ। ଆମେ ଆଉ ଦୁଇଟି ମନ୍ଦ ଅଭ୍ୟାସ ଲେଖିବା। ତ ପ୍ରଥମେ ଦେଖିବା ମନ୍ଦ ଅଭ୍ୟାସ। ନିୟମିତ ଠିକ ସମୟରେ ନିତ୍ୟକର୍ମ ନ କରିବା। ନିୟମିତ ଠିକ ସମୟରେ ନିତ୍ୟକର୍ମ ନ କରିବା ମାନେ କରିବା ନାହିଁ। ଇଏ ଗୋଟେ ମନ୍ଦ ଅଭ୍ୟାସ। ଠିକ ସେହିପରି ଆଉ ଏକ ମନ୍ଦ ଅଭ୍ୟାସ ଲେଖିବା। ଅନ୍ୟର କାମରେ ବାଧା ସୃଷ୍ଟି କରିବା। ଇଏ ଅନ୍ୟ ଏକ ମନ୍ଦ ଅଭ୍ୟାସ। ତ କଳାପଟାକୁ ଦେଖିନିଅ। ଦୁଇଟି ଭଲ ଅଭ୍ୟାସ
ଆଉ 2ଟି ମନ୍ଦ ଅଭ୍ୟାସ କଥା ଲେଖାଯାଇଛି। ତ ଏହିପରି ତୁମେ ତୁମ ନିଜ ଖାତାରେ ନିଜ ମନରୁ କିଛି ମନ୍ଦ ଅଭ୍ୟାସ କିଛି ଭଲ ଅଭ୍ୟାସ କଥା ଲେଖିକି ତାର ଫଟୋକପି ଏଇ ହ୍ୱାଟ୍ସଆପ ନମ୍ବରରେ ମତେ ପଠାଇବ। ତ ପିଲାମାନେ ଆଜି ଏଇଠି ଆମେ ପାଠପଢା ଶେଷ କରିବା। ଆସନ୍ତାକାଲି ପୁଣି ଏଇ ସାମାଜିକ ଶୃଙ୍ଖଳା ଯୋଉ ଆମର ପ୍ରସଙ୍ଗଟି ଅଛି ତାର ଯୋଉ ଅବଶିଷ୍ଟ ଅଂଶକୁ ଆମେ ପଢିବା। ତାହେଲେ ଏବେ ବିଦାୟ ନେବା। ବାଏ।